ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏତେ ବଡ଼ ବିଭ୍ରାଟ, ନିଜ ମାଟିରେ ଅପମାନିତ ହେଲେ ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ। କାହିଁକି ଏହାକୁ ଗମ୍ଭୀରତାର ସହ ନେଉନାହାନ୍ତି ରାଜ୍ୟ ସରକାର? ଓଡ଼ିଶାକୁ ଲଜ୍ଜିତ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ପାୱାର କଟ୍ ନେଇ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ଜିଲ୍ଲାରେ ଗାଡ଼ି ଚଳାଚଳ ଠପ୍ ସହ ଦୋକାନ ବଜାର ବନ୍ଦ। ନିଜ ଜନ୍ମ ମାଟିରେ ଦେଶର ପ୍ରଥମ ନାଗରିକଙ୍କ ସଭାରେ ଏ ଚରମ ବିଭ୍ରାଟକୁ ଦେଖିଲା ସାରା ବିଶ୍ୱ, ଲଜ୍ଜିତ ହେଲା ଓଡ଼ିଶା ମାଟି। ମାତ୍ର ମହାମହିମଙ୍କୁ ଏହି ଅପମାନ ନେଇ ଦୋଷ ସ୍ୱୀକାର କରିବାକୁ ରାଜି ନୁହନ୍ତି ରାଜ୍ୟ ସରକାର। ବଡ଼ ପ୍ରଶ୍ନ, ଏହା ଇଚ୍ଛାକୃତ ନା ଅନିଚ୍ଛାକୃତ ତ୍ରୁଟି? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ବିଜେପିର ଚେତାବନୀ। ଦାୟିତ୍ୱହୀନତା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛେ। କେରା ଦୀର୍ଘ 5-6 ଦିନ ଧରିକି ସେମାନେ ମକଡ୍ରିଲ କରୁଛନ୍ତି, ଆଉ ମକଡ୍ରିଲ କରିସାରିଲା ପରେ ମଧ୍ୟ ଏସବୁ ଅବ୍ୟବସ୍ଥା ହେଲା ଏବଂ ତାକୁ ଅସମାନ କରାଗଲା। ଏବଂ କେବଳ ମୟୂରଭଞ୍ଜ ଜିଲ୍ଲା ତାକୁ ଅସମାନ କରାଗଲାନି, ତାର ପ୍ରଭାବ ସାରା ଭାରତବର୍ଷ ପଡ଼ି ସାରା ବିଶ୍ୱରେ ତାର ମାନେ ଲୋକ ତାକୁ ଦେଖିଲେଣି। ଯେମିତି ଲାଗିଲା ଯେମିତି ଆମେ ଅସମ୍ମାନ କରିବା ପାଇଁ ୱି ଆର୍ ହେଲ୍ବେଣ୍ଟ ଅନ୍ ଡିସନରିଂ ଆୱାର ପ୍ରେସିଡେଣ୍ଟ। ତ ସେହିସବୁ କଥାରେ ଗୋଟେ ଜନମନର ଆକାଂକ୍ଷା ଥିଲା ପ୍ରତିବାଦର ସ୍ୱର ତୋଳିବା। ତେଣୁ ପ୍ରଥମ କଥା ଯେ ୱି ହାଭ୍ ଏ ଷ୍ଟ୍ରଙ୍ଗ ରିଜେଣ୍ଟମେଣ୍ଟ ଅନ୍ ଦ ଇସ୍ୟୁ। ଆମେ ସବୁ ଜିନିଷରେ ଚିନ୍ତା କଲୁ, ଅନେକ କିଛି କହିଲୁ, ପ୍ରତିବାଦ କରାଯାଉ ମାନେ କରାଯାଉ, ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଲେକ୍ଟ୍ରିକ୍ ବନ୍ଦ କରିଥିଲେ, ପୁଣି ତାଙ୍କର ପ୍ଲେନ୍ର ଫଟୋ ଉଠାଇଥିଲେ, ଏଇଭଳିଆ ସବୁ କାର୍ଯ୍ୟକ୍ରମ ତାଙ୍କ ପାଇଁ ବହୁତ ଲଜ୍ଜାଜନକ କଥା। ତାଙ୍କ ନିଜ ଜନ୍ମମାଟିରେ ସେ ଏହିପରି ଅସୁବିଧା ଭୋଗ କରିକି ଯାଇଛନ୍ତି, ଯାହା ପାଇଁ ଆମେ ଏଇ ବନ୍ଦର ପ୍ରୟୋଜନ କରିଛୁ। ଓଡ଼ିଶାର ସ୍ୱାଭିମାନର ପ୍ରତୀକ ରୂପେ ବିଶ୍ୱ ଦେଇଛି ଦ୍ରୌପଦୀଙ୍କୁ ସ୍ୱୀକୃତି। ସେହି ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଘଟିଥିବା ବିଭ୍ରାଟ ପାଇଁ କ'ଣ ରାଜ୍ୟ ସରକାର ଲଜ୍ଜା ଅନୁଭବ କରୁନାହାନ୍ତି କି? ବଡ଼ ହୃଦୟ ଦେଖାଇ କ୍ଷମା ମାଗିଲେ ବିଶ୍ୱବିଦ୍ୟାଳୟ କୁଳପତି, କିନ୍ତୁ କାହିଁକି ନୀରବ ରାଜ୍ୟ ସରକାର? ସେପଟେ ବିଭିନ୍ନ ସମୟରେ ବେପାରୁଆ ମନ୍ତବ୍ୟ ରଖିଛି ବିଜେଡି। ମୋତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ, କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏମିତି ଘଟିଛି, ମୁଁ ବହୁତ ଦୁଃଖିତ। ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ ମୁଁ ବି ଦେଇଛି। କାର୍ଯ୍ୟକ୍ରମ ହେଉଥିବା ଅଡିଟୋରିୟମର ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲା ଇଡ୍କୋ। ବିଶେଷଜ୍ଞଙ୍କ ମତରେ କୌଣସି ଭିଭିଆଇପିଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଇଲେକ୍ଟ୍ରି ସପ୍ଲାଇ ସହ ସୁଇଚ୍ ଅନ୍ ଅଫ୍ କରି ଯାଞ୍ଚ କରାଯାଇଥାଏ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଭାଷଣ ବେଳେ ହୋଇଥିବା ବିଦ୍ୟୁତ୍ ବିଭ୍ରାଟ ପାଇଁ ଲଜ୍ଜିତ ହେଲା ଓଡ଼ିଶା ମାଟି। କ'ଣ କେବଳ ଇଲେକ୍ଟ୍ରିସିଆନ ଜୟନ୍ତ ତ୍ରିପାଠୀ ଏଥିପାଇଁ ଦାୟୀ? ଉତ୍ତର ଦେବେ କି ରାଜ୍ୟ ସରକାର? ବାରିପଦାରୁ ରଞ୍ଜନ ଦାସ, କରଞ୍ଜିଆରୁ ବିନ୍ଦୁସାର ଦାସ, ଉଦଳାରୁ ସନ୍ତୋଷ ପାଚିନୀ, ଯଶୀପୁରରୁ କିଶୋର ସେଠୀ, ସାରସକଣାରୁ ରଞ୍ଜନ ପାତ୍ରଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।